भाई राजा ଆଉ ଇଣ୍ଟରଭ୍ୟୁ କେମିତି ଥିଲା ଭଲ ତ? इंटरव्यू एते भल है भाई कुहना तमें थे भी भारी बढ़िया करता ସତରେ? ହଉ ଚାଲ ଚାଲ ଟିକେ ପାଣି ପିଇଦେବା ଯିବା ଘରକୁ। ଦେ ବସ୍। ହଉ ଆଜି ତୋ ଇଣ୍ଟରଭ୍ୟୁ ତ ଭଲ ହେଇଛି, ଚାଲ ତୋ ମନ ପସନ୍ଦର ଖାଇବା ବନେଇବି ଖାଇବୁ ଚାଲ ହେଲା। ओके भाई ठीक अच्छे। अबे से सड़ा को धरो बे। अबे तक धरो बे। ଭାଇ ସେଠୁ ଆମ ହାତରୁ ଖସି ଚାଲିଗଲା। से टोका मोर जेमिति हेले भी दरकार। ଭାଇ ମୋତେ ଗୋଟେ ଦିନ ସମୟ ଦିଅନ୍ତୁ, ମୁଁ ନିଶ୍ଚୟ ତାକୁ ଆଣି ତମ ପାଖରେ ପହଞ୍ଚେଇବି। ହଉ ठीक ଅଛି जा। अच्छा
ଭାଇ ଭାଇ ମୋ ସାଙ୍ଗରେ ଯେଉଁ ପିଲାଟା ଆସିଥିଲା କୁଆଡ଼େ ଗଲା କି? ଓ ଭାଇ ସେ ସେଇପଟେ ଯାଇଛି। ଆରେ ରାଜା ତୁ ଏତେବେଳେ ଯେଉଁ କେଉଁଠି ଥିଲୁ? ମୁଁ ତ ଚାରିଆଡ଼େ ଖୋଜି ସାରିଲିଣି। ନାଇଁ ମୁଁ ଏଇ ସାଙ୍ଗ ପିଲାମାନଙ୍କ ସାଙ୍ଗେ ଥିଲି ଆଉ। ସାଙ୍ଗ? ହଉ ହଉ ଛାଡ଼ ସେ କଥା, ଯା ଫ୍ରେଶ୍ ହେଇଯିବୁ, ମୁଁ ଖାଇବା ବାଢ଼ୁଛି ହେଲା, ଯା। ଓହୋ ଆରେ ରାଜା, ଏ ରାଜା, ଆରେ ଉଠ, ସକାଳ ହେଲାଣି, ଉଠି ଯା। ଉଠିଲୁ? ଉଠ ଉଠ, ସକାଳ ହେଲାଣି, ଅଫିସ୍ ଟାଇମ୍ ହେଲାଣି, ଜଲ୍ଦି ଉଠ। ଆଜି ତ ଅଫିସ୍ର ଫାଷ୍ଟ ଡେ ନା, ଉଠି ପଡ଼ ଉଠି ପଡ଼। ନେ ଚାଟା ପିଇଦେ, ଚାଟା ଥଣ୍ଡା ହେଇଯିବ, ନେ ପିଇଦେ ଜଲ୍ଦି। ଆରେ ଯା ଉଠି ପଡ଼, ସେ ଟ୍ରେନ୍ ଟାଇମ୍ ହେଇଗଲାଣି, ଜଲ୍ଦି ଉଠି ପଡ଼। ଓହୋ ଉଠି ପଡ଼, ଆରେ ଉଠି ପଡ଼ ଜଲ୍ଦି, ସେଟା ଟାଇମ୍ ହେଲାଣି, ଲେଟ୍ ହଉ, ଜାଣିପାରୁନୁ କିରେ କିଛି? ଯା ଚଲ, ଯା ଜଲ୍ଦି ଗାଧେଇ ପଡ଼, ଯା। ଆଉ ଗାଧେଇ ଆସିଲୁ? ଭାଇ ନଗଲେ ହବନି। ନଗଲେ ମାନେ ଯିବୁନି କ'ଣ ପାଇଁ? ବହୁତ କଷ୍ଟରେ ଚାକିରିଟା ମିଳିଛି, ତୁ କହୁଛୁ ଯିବିନି? ଭାଇ ତମକୁ ଛାଡ଼ି ଯିବା ପାଇଁ ଇଚ୍ଛା ହଉନି। ଆରେ ପାଗଳଟା ନା, ଯିବୁନି କ'ଣ ପାଇଁ? ଯା ଯା, କିଛି ହବନି। ଆରେ ମୁଁ କ'ଣ ଆଜି ଗଲେ କାଲି ତୋ ପାଖକୁ ଯାଇ ପହଞ୍ଚିବିନି? ଟେନସନ୍ କେନ? ଯା ଚାଲ, ମୁଁ ଯେତେବେଳେ ଡାକିବି ମୁଁ ତୋ ପାଖରେ ଯାଇ ପହଞ୍ଚିବି ହେଲା। କମା ବ୍ୟସ୍ତ ହଉନି, ଯେତେବେଳେ ଡାକିବି ମୁଁ ଯାଇ ପହଞ୍ଚିବି, ଓକେ? ଠିକ୍ ଅଛି, ଯା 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 ଯା, ରେଡ଼ି ହେଇଯିବୁ, ଯା, କିଛି ହବନି, ମୋ ଭାଇଟା ବୋଲେ, ଯା କିଛି ହବନି, ଯା। ଆଉ ଶୁଣ, ଟ୍ରେନ୍ରେ ବାହାର ଖାଇବା ଖାଇବୁନି, ମୁଁ ତୋ ପାଇଁ ଟିଫିନ୍ ବନେଇ ଦେଉଛି, ଟ୍ରେନ୍ରେ ଖାଇକି ଯିବୁ ହେଲା। ଯା ରେଡ଼ି ଯା, ଓକେ? ହଉ ଏଠି ବସିକି ରେଡ଼ି ହେଉଥା, ମୁଁ ତୋ ପାଇଁ ଖାଇବା ଆଣିଛୁ ହେଲା। ସେଟ୍। ମୁଁ କିଛି ଦେଖିନି, ମୁଁ କିଛି ଦେଖିନି, ଛାଡ଼ି ଦିଅ, ଛାଡ଼ି ଦିଅ। अबे उठा तो। राजा, राजा, अरे कौन गला?
राजा राजा अरे ट्रेन टाइम हो कुआड़े गलु राजा राजा कुआड़े गले पिलाटा फोन करे देखिया अरे फोन तो इटू कुआड़े गला से पिलाटा अरे भाई राजा आसछि कि तुम घर राजा नाई तो राजा राजा कुआड़े गला पिलाटा भाई पिलाटा देखी तो कौटी ना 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 पिला को देखिनी भाई फोन जल्दी हेलो शंकर भाई आम जो टोका किडनाप करते आउ गोटे टोका खोजुଛୁ ओके भाई आबे भाई कहले ताको उठे आनो आबे से पड़ोसी ताको धबे भाई आम जो टोका किडनाप कर नथिले ए टोका तो खाली खोजुला अरे किए तुम मैंने मत ये कौन भाई आनछ अबे तू किए बे से टोका को कौन पाई खोजुछु तमरे मो भाई तुम पाखे अच्छी मो गोटे पिला को मर्डर कला बेले तो भाई ताको देखी देला मो मामलार जे मुंडो पुरा है मुता मुंडुरु गंडी अलगा कर दिए मु थाऊ तो मो भाई टे क्या तो देखिए कौन कहली बे सुना अबे ता भाई कण बे भाई राजा भाई अरे ताको आने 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 बे नहीं राजा
राजा राजा राजा राजा राजा भाई राजा ये कौन है राजा राजा ये भाई राजा डॉक्टर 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 मो भाई ठीक है डॉक्टर ଦେଖନ୍ତୁ ମିଷ୍ଟର ବିଜୟ ଡରିବାର କିଛି କଥା ନାହିଁ ବର୍ତ୍ତମାନ ଆପଣଙ୍କ ଭାଇଙ୍କର କଣ୍ଡିସନ ଠିକ୍ ଅଛି। हे भगवान आपण कोटी कोटी जुआर प्रभु